ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବୋହୂକୁ ପରେ ପୁଣି ନିର୍ଯାତନା। ଶ୍ୱଶୁର ଓ ଦେଢ଼ଶୁର ମାଡ଼ ମାରିବା ଘଟଣାର ଚାରିଦିନ ପରେ ନ୍ୟାୟ ପାଇଁ ବୋହୂ ଧାରଣା ଦେଇଛନ୍ତି। ବୋହୂଙ୍କୁ ମାଡ଼ ମାରି ଦେଢ଼ଶୁର ଗିରଫ ହୋଇଥିଲା ବେଳେ ଜାମିନରେ ମୁକୁଳିଛନ୍ତି। ହେଲେ ପୁଲିସ କୋହଳ ଦଫା ଲଗାଇଥିବାରୁ ଜାମିନ ମିଳିଗଲା ବୋଲି ଅଭିଯୋଗ କରି ଆଜି ଶତାଧିକ ଲୋକଙ୍କୁ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ପୀଡ଼ିତା ବିଷ୍ଣୁପ୍ରିୟା। ସ୍ୱାମୀଙ୍କ ବିବାହ ଅନ୍ୟତ୍ର ହେଉଥିବା ଖବର ପାଇ ଗତ ଶୁକ୍ରବାର ଏଠାରେ ପହଞ୍ଚିଥିଲେ ବିଷ୍ଣୁପ୍ରିୟା। ହେଲେ ଶ୍ୱଶୁର ଘର ଲୋକ ତାଙ୍କୁ ମାଡ଼ ମାରି ନାଳ ଭିତରେ ଫିଙ୍ଗି ଦେଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଦିନକୁ ଦିନ ସମାଜର ମାନବିକତା ହଜିଯାଉଛି। କରୋନା ମହାମାରୀ ସମୟରେ ଲୋକେ ଘାଣ୍ଟି ହେଉଥିଲା ବେଳେ ଏପଟେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ଘଟଣା ସାମ୍ନାକୁ ଆସିଛି। ତାଠୁ ସବୁଠାରୁ ବଡ଼ କଥା ଯେଉଁଟା ଆମ ସମାଜରେ ରହିଛି, ବହୁ ନିର୍ଯାତନା। ମାନେ ଶ୍ୱଶୁରକୁ ବୋହୂକୁ ମାରିଛନ୍ତି ଶ୍ୱଶୁର ଓ ଦେଢ଼ଶୁର, ସ୍ୱାମୀଙ୍କର ଅନ୍ୟତ୍ର ବାହାଘର ଠିକ୍ କରିଦେଇଛନ୍ତି, ଯାହାଫଳରେ ସ୍ତ୍ରୀ ଜଣକ ଆସିଥିଲେ ବାହାଘର ଅଟକାଇବା ପାଇଁ, କିନ୍ତୁ ତାଙ୍କୁ ମାଡ଼ ମାରି ପୁରା ନାଳରେ ପକାଇ ଦେଇଛନ୍ତି ଶ୍ୱଶୁର ଘର ଲୋକେ। ତାପରେ ଯେଉଁ ସେ ପୋଲିସରେ ଯାଇକି କରିଥିଲେ ଦାବି କରିଥିଲେ, ତ ପୋଲିସ ଗିରଫ କରିଥିଲା ଦେଢ଼ଶୁରଙ୍କୁ, କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ଜାମିନ ଦେଇଦେଇଥିଲା। ସେଥିପାଇଁ ହିଁ ଆସିଥିଲେ ସିଏ ଧାରଣା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳୁ ବୋଲି ଆମେ ଚାହିଁବା। ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।